नमस्कार नमस्कार बुझी पाती ବଞ୍ଚିଛି ଏଯାଏ ମରିନି ହେଲେ ମୋତେ ବିଶ୍ୱାସ କର ବଞ୍ଚିଥିଲେ ବି ତମ ରାସ୍ତାରେ କେବେ ବି କଣ୍ଟାନି କେବେ ବି ବାଳକୁ କହିବିନି ତାକୁ ବାହା ଭାଗରୁ ତମେ ମୋତେ ବାହା ହେଇଥିବ ମୋ ଛୁଆର ବାହା ହେଇଥିବ ତମେ ଠିକ ହେଇକି ଆସିଛ ସେ ପାଳି ତମେ ମୋ କଥା ଭୁଲି ଯାଇଥିବ କି ନାହିଁ ମୁଁ ଜାଣି ମୁଁ କିନ୍ତୁ ତମ କଥା ସବୁବେଳେ ଭାବୁଥିଲି କେମିତି ଥିବ କୋଉଠି ଥିବ କିଏ ତମର ସାରା ଯାହା ହଉ ତମେ କୁହ ପାଇଗଲ ମୁଁ ଏତ ଶାନ୍ତିରେ ମରିପାରିବି ସେ ପାଳି ଏଠି ସେ ପାଳି କୋଉଦିନ ଯଦି ମୁଁ ମରିଯାଏ ମୋ ସବୁ ପାଖକୁ ତମେ ଆସ କି ନ ଆସ ଯୋଉଠି ବି ଥାଅ ନିଶ୍ଚୟ କରିବ ହେଲେ ସେ ପାଳି